ସମସ୍ତଙ୍କୁ ନମସ୍କାର। ଆଜି ମୁଁ ତମକୁ ଆରଡି ଆକାଉଣ୍ଟ ବିଷୟରେ କହିବି। ଆରଡି ଆକାଉଣ୍ଟ ସମସ୍ତଙ୍କର, ଯେତେ ଲୋକ ବି ଆରଡି ଖୋଲନ୍ତି, କେବଳ ଗୋଟିଏ ଟେନ୍ୟୁର ଅଛି, ମାନେ ଆରଡି ହେଉଛି 5 ବର୍ଷିଆ ପୋଷ୍ଟ ଅଫିସରେ। ଆଉ ଅଲଗା ଯୋଉ ବ୍ୟାଙ୍କ ସବୁ ଅଛି, କୋଉଠି 12 ମାସ, କୋଉଠି 15 ମାସ, କୋଉଠି 18 ମାସ, କୋଉଠି 2 ବର୍ଷ, କୋଉଠି 6 ମାସ ବି ଅଛି। କିନ୍ତୁ ପୋଷ୍ଟ ଅଫିସରେ ଯେତେବେଳେ ତମେ ଆରଡି ଖୋଲିବ, ତମେ କେବଳ ଗୋଟିଏ ଅପସନ୍ ପାଇବ, ସେଇଟା ହେଉଛି 5 ବର୍ଷ ପାଇଁ ରଖିବ। ଯେତିକି ଟଙ୍କା ବି ରଖ, କିନ୍ତୁ 5 ବର୍ଷ ରଖିବାକୁ ପଡ଼ିବ। ପ୍ରତି ମାସରେ ଡିପୋଜିଟ୍ ହବ। ଆରଡି ଆକାଉଣ୍ଟ ଆରମ୍ଭ ହେଉଛି 100 ଟଙ୍କାରୁ। ମାନେ କ'ଣ? ମାନେ ହେଉଛି 100 ଟଙ୍କା ତମେ ଦେଇକି ଆରଡି ଆକାଉଣ୍ଟ ଆରମ୍ଭ କରିପାରିବ, ମାନେ ମାସକୁ 100 ଟଙ୍କା ଲେଖାଏଁ ଦେବ। ଆଜି ମୁଁ ତମ ସାଙ୍ଗରେ ଡିସ୍କସ୍ କରିବି ଯେ 100 ଟଙ୍କା ଯଦି ଗୋଟେ ଲୋକ ଆରଡିରେ ରଖୁଛି, ତାହେଲେ ସିଏ ମୋଟ କେତେ ଟଙ୍କା 5 ବର୍ଷ ବାଦ ପାଇବ। ଏଥିରେ ଆମେ ଯୋଉ ଜାଣିବା, ସବୁଠୁ ମୁଖ୍ୟ କଥା ହେଉଛି ଆରଡିରେ ଏବେ ସୁଧ କେତେ ଚାଲିଛି। ସୁଧଟା ପ୍ରତି 3 ମାସକୁ ଥରେ ବଦଳେ। ବହୁ ସମୟରେ ବଦଳେ ବି ନାହିଁ, ସେମ୍ ରୁହେ। କିନ୍ତୁ ଯେବେ ବଦଳିବ, ତମେ ଜାଣିବା ଦରକାର ଯେ କେତେ ପରସେଣ୍ଟ ଅଛି। ଆଗରୁ 6.8% ଥିଲା ଆରଡିରେ, ବର୍ଷେ ପୂର୍ବରୁ ମୁଁ କହୁଛି। କିନ୍ତୁ ଏବେ 6.7% ଆରଡିରେ ଅଛି। ଯଦି ଗୋଟେ ଲୋକ 5 ବର୍ଷ ପାଇଁ ରଖିଲା, ଆଉ ଗୋଟେ କଥା ମନେ ରଖ, ଯଦି 5 ବର୍ଷିଆ କରିବ ତାହେଲେ ଆରଡି କରିବ। ଯଦି 5 ବର୍ଷରୁ ଅଧିକା କରିପାରିବ, ତାହେଲେ ଆରପିଏଲଆଇ କିମ୍ବା ପିଏଲଆଇ କରିବାକୁ ଚେଷ୍ଟା କରିବ। ସେଥିରେ ଇନ୍ସୁରାନ୍ସ ବି ରହୁଛି। ଆଉ ଯଦି ହିସାବ କରିବ, ସୁଧର ପରସେଣ୍ଟ 6.7ରୁ ସବୁବେଳେ ଅଧିକା ହିଁ ରହିବ। ତ ଯାହା ବି ହଉ, ତମେ ବୁଝିବ, ଯୋଉଠି ଯୋଉ ପୋଷ୍ଟ ଅଫିସକି ଯିବ, ସେଠି ବୁଝିବ କ'ଣ ସ୍କିମ୍ ଅଛି ଆଉ ସେଇ ହିସାବରେ କାମ କରିବାକୁ ଚେଷ୍ଟା କରିବ। ଯଦି 100 ଟଙ୍କା ଗୋଟେ ଲୋକ ଆରଡିରେ ରଖେ, ତାହେଲେ ତାର ପ୍ରିନ୍ସିପାଲ ମାନେ ଇନଭେଷ୍ଟମେଣ୍ଟ ସମୁଦାୟ କେତେ ପଇସା ହବ? ସମୁଦାୟ ସିଏ 60ଟା ମାସ, ପ୍ରତି ମାସ ଯେ ଆମର 5 ବର୍ଷରେ 60ଟା ମାସ, ପ୍ରତି ବର୍ଷ 12 ମାସ, ତ 5 ବର୍ଷରେ 60ଟା ମାସ ଆଉ ପ୍ରତି ମାସରେ 100 ଟଙ୍କା ଲେଖା ଦେଲେ ସିଏ 5 ବର୍ଷରେ 6,000 ଟଙ୍କା ଦେବ। ଆଉ ଇଏ 6,000 ଟଙ୍କା ବାବଦକୁ ତାକୁ ସୁଧ ମିଳିବ 1,137 ଟଙ୍କା। 1,137 ଟଙ୍କା ତାକୁ ସୁଧ ମିଳିବ। ସମୁଦାୟ ସିଏ 7,137 ପାଇବ। 7,137 ପାଇବ। ଯଦି ତମେ ଭାବୁଥିବ ଯେ ଏ ସୁଧଟା କମ୍, କାରଣ କ'ଣ ଯେ ଆମେ 6,000 ରଖିଲୁ, 1,137 ଟଙ୍କା ସୁଧ ମିଳିଲା। କିନ୍ତୁ ତମକୁ ଗୋଟେ ଜିନିଷ ବୁଝିବାକୁ ପଡ଼ିବ ଯେ ଯୋଉ ତମେ 6,000 ରଖିଲ, ତମେ କ'ଣ ଏକା ବେଳକେ ରଖିଲ କି? ତମେ ରଖିଲନି। ତମେ ଅଳ୍ପ ଅଳ୍ପ କରିକି ପ୍ରତି ମାସରେ ଶହେ ଶହେ ଟଙ୍କା ରଖିଲ, ଯାହାର କି ସୁଧ ଶେଷକୁ 11,137 ଟଙ୍କା ତମକୁ ମିଳିଲା। ନିଶ୍ଚିନ୍ତ ଭାବରେ ଯଦି କୋଉଠି ଟଙ୍କା ରଖିବାକୁ ଚାହୁଁଥିବ ଆରଡିରେ, ଯେବେ ବି ଚେଷ୍ଟା କରିବ, ତାହେଲେ ପୋଷ୍ଟ ଅଫିସଠୁ ଅଧିକା ସୁଧ କୌଣସି ଜାଗାରେ ମିଳିବ ନାହିଁ। ଆରଡି ପାଇଁ ସବୁଠୁ ବେଷ୍ଟ ହେଉଛି ପୋଷ୍ଟ ଅଫିସ। କିନ୍ତୁ ଏଇଆ, ତାର ଲକିନ୍ ପିରିୟଡ଼ଟା 5 ବର୍ଷ। ଯେଉଁ ଲୋକ 5 ବର୍ଷରୁ କମ୍ ଆରଡି କରିବାକୁ ଚାହୁଁଥିବେ, ତାଙ୍କ ପାଇଁ ପୋଷ୍ଟ ଅଫିସ ନୁହେଁ। କାରଣ କ'ଣ? କାରଣ 3 ବର୍ଷରୁ କମ୍ ସମୟରେ ଆରଡି କ୍ଲୋଜ୍ ହେଇପାରିବ ନାହିଁ। ଯଦି ତମେ 2 ବର୍ଷ ଆରଡି ଜମା କରିକି ଚାହୁଁଥିବ ବନ୍ଦ କରିବା ପାଇଁ, ସେ କରେଇ ଦେବେ ନାହିଁ। ସିଏ 3 ବର୍ଷ ବାଦ ଆରଡି କ୍ଲୋଜ୍ ହେଇପାରିବ। ସିଏ ପୁଣି ପ୍ରି ମ୍ୟାଚ୍ୟୁର କ୍ଲୋଜ୍ ହେବ, ସେଭିଂ ଇଣ୍ଟରେଷ୍ଟର ସୁଧ ଲାଗିବ, ମାନେ 4% ଲାଗିବ, ଯୋଉଠି 6.7% ଲାଗିବା କଥା ଯଦି ତମେ 5 ବର୍ଷରେ ଉଠେଇଥାନ୍ତ। ତ ନିଶ୍ଚିନ୍ତ ଭାବିକି କରିବ ଯେ 5 ବର୍ଷ ବାଦ ଯଦି ଟଙ୍କା ଦରକାର, ତାହେଲେ ଆରଡି କରିବ। ଯଦି ତା ପୂର୍ବରୁ ଟଙ୍କା ଦରକାର, ଆରଡିରେ ରଖି କୌଣସି ପ୍ରକାର ଫାଇଦା ପାଇବ ନାହିଁ। ଆଉ ଗୋଟେ ଜିନିଷ ମନେ ରଖିବ ଯେ ଆରଡିରେ କୌଣସି ପ୍ରକାର ଇନ୍ସୁରାନ୍ସ ସୁବିଧା ନାହିଁ। ଯଦି ତମର ଡେଥ୍ ହେଇଯାଉଛି କିମ୍ବା ତମେ ଚାଲି ଯାଉଛ, ତାହେଲେ ତମ ନୋମିନି କି ଯେତିକି ଟଙ୍କା ରଖିଥିବ, ତା ସାଙ୍ଗରେ ଯୋଉ ସେଭିଂ ଇଣ୍ଟରେଷ୍ଟ ମିଶିକି ମିଳେ। କିନ୍ତୁ କିଛି ଇନ୍ସୁରାନ୍ସ ନାହିଁ ଯେ ଯେତିକି ପାଇଥାନ୍ତ ସେତିକି ଟଙ୍କା ଦେଇ ଦିଆଯିବ, ଯେମିତି ଆରପିଏଲଆଇ କିମ୍ବା ପିଏଲଆଇରେ ଅଛି। ତ ଯେତେବେଳେ ଗୋଟେ ଟଙ୍କା ରଖିବ, ସେତେବେଳେ ଭାବି ଚିନ୍ତିକି ରଖିବ ଯେ କାହାର କ'ଣ କେତେ ପଇସା, କୋଉଥିରେ କ'ଣ ବେନିଫିଟ୍ ଅଛି, କୋଉଥିରେ ଫାଇଦା ଅଛି, କୋଉଥିରେ ଫାଇଦା ନାହିଁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖା ହବ ତମ ସାଙ୍ଗରେ ମୋ ନେକ୍ସଟ ଭିଡ଼ିଓ। Thank you.